ହାଏ, ନମସ୍କାର। ଚର୍ଚ୍ଚିକାପତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ମୁଁ ଆଜି ବନାଉଛି କଡ଼େଇ ପୋଡ଼ ପିଠା। ଆଉ ଏ ରେସିପିକୁ ଆପଣ ମଝିରୁ ବିଲକୁଲ ବି ସ୍କିପ୍ କରନ୍ତୁନି, ସ୍କିପ୍ କଲେ କିଛି ବି ଜାଣିପାରିବେନି। ମୁଁ ଏ ପିଠାଟିକୁ ଚକୁଳି ପିଠା ବ୍ୟାଟରରେ ବନାଉଛି। ଆଉ ସବୁବେଳେ ପିଠା ତିଆରି କରିବା ସମୟରେ ବ୍ୟାଟରଟି ଆମର ଭଲସେ ଫୁଲିଥିବା ଦରକାର। ବ୍ୟାଟର ଫୁଲିଲେ ହିଁ ପିଠା ଭଲ ହେବ, ନହେଲେ ପିଠା ବିଲକୁଲ ବି ଭଲ ହେବନି। ଚାଲନ୍ତୁ, ମୁଁ ଏହା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି ଦେଖି ନେବା। ମୁଁ ଏଠି ଆଳୁ ଦୁଇଟି ଏମିତି କାଟି ନେଇଛି, କଞ୍ଚା ଲଙ୍କା ଗୋଟେ ଏମିତି ନେଇଛି କାଟିକିରି, ଭୃସଙ୍ଗ ପତ୍ର କିଛି, ପିଆଜ ଦୁଇଟି, ଅଦା 2 ଇଞ୍ଚ ଏମିତି ଗ୍ରେଟ୍ କରି ନେଇଛି, ଜିରା 1 ସ୍ପୁନ୍ ନେଇଛି। ଆପଣ ଚାହିଁଲେ ଆଉ କିଛି ଭେଜିଟେବୁଲ୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୋର ଏଠି ବ୍ୟାଟର ବହୁତ ଭଲସେ ଫୁଲି ଯାଇଛି। ମୁଁ ତା ଦେହରେ ରଖିଥିବା ଆଳୁ, ଜିରା, ପିଆଜ, ଭୃସଙ୍ଗ ପତ୍ର ସବୁ ଦେଇକରି ଏମିତି ଭଲସେ ମିକ୍ସ କରିନେବି। ମୁଁ ଏଠି କଢ଼ାରେ ତେଲ ଦେଇଦେଇଛି। ତେଲ ଭଲସେ ତାତିଲେ ପିଠା ସେ ବ୍ୟାଟରକୁ ଦେବେ, ନହେଲେ ପିଠା ଭଲ ହେବନି। ମୋର ଏଠି ତେଲ ତାତି ଯାଇଛି, ମୁଁ ଏଠି ବ୍ୟାଟରକୁ ଦେଇଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକିରି ଆକୁ 15 ମିନିଟ୍ ପାଇଁ ଭଲସେ ଘୋଡ଼େଇ ନେବେ। 15 ମିନିଟ୍ ପରେ ଗ୍ୟାସ୍ର କଭର୍ କାଢ଼ିକିରି ଚେକ୍ କରିବା। ଦେଖନ୍ତୁ, ମୁଁ ଏଠି ଘୋଡ଼ଣି କାଢ଼ିକିରି ଚେକ୍ କରି ନେଉଛି। ମୋର ପିଠା ଏଠି 90% ହେଇଗଲାଣି, ଆଉ 10% ବାକି ଅଛି। ମୁଁ ଆକୁ ଲେଉଟେଇ ନେବି। ଆଉ ପିଠା ଲେଉଟେଇବା ସମୟରେ ସବୁବେଳେ ଧ୍ୟାନ ଦେବେ, କେୟାରଫୁଲି ଲେଉଟେଇବେ, ନାହିଁ ତ ପିଠା କଞ୍ଚା ଥାଏ, ଭାଙ୍ଗି ଯାଇପାରେ। ଆଉ ଲେଉଟେଇଲା ପରେ କିଛି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ମୋର ଏଠି ପିଠା ହେଇଗଲାଣି। ମୁଁ ଆକୁ ଏବେ ଚେକ୍ କରିନେବି। ଦେଖନ୍ତୁ, ମୁଁ ଏଠି କେମିତି ଚେକ୍ କରିନେଉଛି। ଗୋଟେ କଣ୍ଟା ଚାମଚରେ ଏମିତି ପିଠାକୁ ମଝିରେ ମଝିରୁ ଖୋଳିକିରି ଦେଖି ନେଉଛି। ଦେଖନ୍ତୁ, ମୋର ଏଠି ଚାମଚରେ ବିଲକୁଲ ବି ପିଠଉ ଲାଗୁନି। ମୋର ପିଠା ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ନେଇକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା ଭଲସେ। ଭଲସେ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ମୁଁ ଆକୁ ଏମିତି କାଟି ନେଉଛି। ଥଣ୍ଡା ହେଇଗଲେ କାଟିବା ପାଇଁ ଆମକୁ ପିଠାଟି ଭଲ ସୁବିଧା ହେବ। ଗରମ କାଟିଲେ ଭଲ ହେବନି। ଦେଖନ୍ତୁ, ମୋର ଏଠି ବହୁତ ଭଲସେ କଟି ଯାଉଛି ନା। ଏ ପିଠାକୁ ଆମେ ଟମାଟୋ କ୍ୟାଚଅପ୍ ସହିତ ଖାଇପାରିବା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଘରେ ତିଆରି କରନ୍ତୁ, ଖାଆନ୍ତୁ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ, ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।